ए बाबू रूपसी तुम कौन मत डाकिल बाबू आपण मो जीवन बंचाइबारु आपण को मु कोटि कोटि प्रणाम करुछि बाबू। हेलो रूपसी मते कोटि कोटि नमस्कार करवा उचित नुह रूपसी जे भी मो जगार था से तुमको सहाय कर बाबू मु गछ चढ़ी पड़ी जाइथिले मो गोड़ हाथ भांगी जाइथांता आपण जदि ठीक समय न आसी थांते ताइले मो जीवन बंची थांता केमिति बाबू। हेलो रूपसी सेति पई आपण मुको मो ना अशेष अशेष धन्यवाद जनाउछि बाबू। हेलो रूपसी तुम गोटे झील पिला होइकी से आंब गछरु तलकू खसी पड़ जाउथिलो ताले तुम काहेकि जगिथिलो जानिछ बाबू से आंबटा मते बहुत प्रिय सेति पई मो सखी चार जन को कहली से माने ना से आंब को तोली आनी पालेनी सेति पई ना मु निजे जाई की तोलुथली आ से गछरे पड़िला बेले को तमे मते धरी पकईछ। ए बाबू तमे किछि भूल करिन तमे ना मो पई बहुत बड़ा उपकार टिए करिछ बाबू। हेले आम गारे तो तम भली पुरुष पिला को केबे भी देखि नथिनु। हेले बाबू तमे किए कि कौठु आसीच तम नाम ठिकाना मते कहि पारिबो कि बाबू। ताले तुम मो परिचय मागुच हाँ बाबू काहेकि देवी नहीं मु तुमको रक्षा करछि माने मु निश्चय मो परिचय तुमको देवी। हेले बाबू विलंब न करी तम परिचय मते कहिलियो ना। ताले सुनंतु ठीक अछि सुन परिचय मोहरा सुन आगराम भरा सुन परिचय मोहरा सुन आगराम भरा परिचय सुन मोरा अमर नामरा परिचय सुन मोरा चंदन गरे हरा मोहि राजा का कुमारा मने भय नहीं करा तापरे कौन तुम कहीं केमिति होच गोटे जगह थिले मध्य तुमको कोन होएनी। ए बाबू मु तम परिचय सुनुची तम परिचय खुशी रे मु सतरे एमिति झुमी जाउची आगक कुह बाबू तम परिचय कौन बोली बाहर मु आसे थिले तुम साथे देखा होई गला मते बोली बाहर मु आसे थिले तुम साथे देखा होई गला मते अरे तुम ग किछि भावना तुम मन को पूरा करा मन रे तुम ग किछि भावना तुम मन को पूरा करा सुनो आगराम बरा गीते लिखिले इशारा सुनो आगराम बरा गीते लिखिले इशारा कहि तेरी परिचय आगराम बरा परिचय सुन मोरा आगराम बरा
ରୂପସୀ ହଁ ବାବୁ ଶୁଣିଲ ତମ ପରିଚୟ ମୁଁ ହେଉଛି ଚନ୍ଦନଗଡ଼ ରାଜ୍ୟ ର ସୁରତ ସେନଙ୍କ ଜ୍ୟେଷ୍ଠ ପୁତ୍ର ନାମ ହେଉଛି ମୋ ଶ୍ରାବଣ। ତମ ନାମ ହଉଛି ଶ୍ରବଣ ବାବୁ। ହଁ ରୂପସୀ, ହେଲେ ରୂପସୀ ମୁଁ ମଧ୍ୟ ଚାହିଁବାକୁ ଚାହୁଁଛି ତୁମ ପରିଚୟ। ଏ ବାବୁ ତମେ ଯେତେବେଳେ ତମ ପରିଚୟ କହିଛ ଆଉ ମୋ ଜୀବନ ବଞ୍ଚେଇଛ, ଆଉ ତମେ ଯଦି ମୋ ପରିଚୟ ମାଗୁଛ ହେଲେ ମୁଁ ଦେବିନି କାହିଁକି ବାବୁ? ତାହେଲେ ରୂପସୀ ତାହେଲେ ଶୀଘ୍ର କୁହ ରୂପସୀ। ଶୁଣିବ ବାବୁ, ହଁ ଆଲେ ଏ ସଖୀ ସହଚାରୀ ମାନେ ସଖୀ ମାନେ लो ସେ ବିଦେଶୀ ବାବୁ ମୋ ଜୀବନ ବଞ୍ଚେଇଥିବାରୁ ସେ ତ ତାଙ୍କ ପରିଚୟ ଦେଇଛନ୍ତି ନା ସଖୀ, ହେଲେ ମୋ ପରିଚୟ ମାଗୁଛନ୍ତି, ସେ ମୁଁ ତାଙ୍କୁ ଦେଇଦେବି କିରେ ସାଙ୍ଗ? ଆଲେ ବାପା ହ୍ୟାଲୋ, ଏମିତି ସୁବର୍ଣ୍ଣ ସୁଯୋଗ ନା ହାତ ଛଡା କରନି ମ, ଶୀଘ୍ର ଶୀଘ୍ର ଦେଇଦିଅଲୋ। ତମେ ସତ କହୁଛ? ଆଲେ ବାପା ତାହେଲେ ଠିକ ଅଛି ଲେ ସଖୀ, ମୋ ପରିଚୟ ମୁଁ ସେଇ ବାବୁକୁ ଦେଇଦଉଛି ଲେ ସାଙ୍ଗ। ତାହେଲେ ଠିକ ଅଛି ଲୋ। ଏ ବାବୁ ତାହେଲେ ଶୁଣ ବାବୁ, ମୋ ପରିଚୟ ତାହେଲେ କୁହ ରୂପସୀ। ମନ ଦେଇକି ଶୁଣିବ। ହଁ। ମୁଁ କିନ୍ତୁ ଥରେ କହିବି, ଦିଥର କହିବିନି ହେଲା। ହଁ ବାବା। ଏ ବାବୁ ହଁ। ମୋ ଦେଶ ହଉଛି ଏଇ ଲବଙ୍ଗଗଡ଼, ଆଚ୍ଛା ଆଉ ମୋ ପିତାଙ୍କ ନାମ ହଉଛି ରାଜା ସବର ବାସୁଦେବ। ତାଙ୍କ ଏକମାତ୍ର ଅଲର କନ୍ୟା ନାମ ମୋର ହଉଛି ଶ୍ରାବଣୀ ବାବୁ। ତାହେଲେ ତୁମ ନାଁ ହେଉଛି ଶ୍ରାବଣୀ। ଏ ବାବୁ ଆଙ୍କ ନାମ ହଉଛି ରୀନା, ତାଙ୍କ ନାମ ହଉଛି ମୀନା, ଆଉ ସେ ସଖୀଙ୍କ ନାମ ହଉଛି ସୁହାନୀ, ଆଉ ଜଣଙ୍କ ନାମ ହଉଛି ମାନିନୀ। ଆମେ 5 ଜଣ ମିଶି ଏଇ କାଦମ୍ବେରୀ ଅରଣ୍ୟରେ ବୁଲାବୁଲି କରି ଏଇ ଆମ୍ବ ତୋଟାରେ ଆମ୍ବ ତୋଳିବା ପାଇଁ ଆସିଥିଲୁ। ଆଉ ଶେଷରେ ମୁଁ ସେଇ ଗଛ ଉପରେ ଚଢ଼ି ଯାଇଥିଲି, ଆଉ ଆପଣ ଆସି ମୋ ଜୀବନ ବଞ୍ଚେଇଲେ। ଏତିକି ହିଁ ମୋ ପରିଚୟ ବାବୁ। ହେଲେ ରୂପସୀ ତୁମେ ମୋ ପରିଚୟ ପାଇଲ, ମୁଁ ମଧ୍ୟ ତୁମ ପରିଚୟ ପାଇଲି। ତମେ ଯାଅ ତମ ପଥରେ, ଆଉ ମୁଁ ଯାଉଛି ମୋ ରାଜ୍ୟ ପଥରେ। ଏ ବାବୁ ଟିକେ ଶୁଣିବ କି? ତୁମେ ମୋତେ ଡାକିଲ? ହଁ ବାବୁ ମୁଁ ତମକୁ ଡାକିଛି, ଏତେ ତର ତର ହେଇ ସିଧା ସିଧା ତମ ରାସ୍ତାରେ ଯାଉଛ କାହିଁକି? ବାବୁ ଯିବା ପୂର୍ବରୁ ମୁଁ ତୁମକୁ ଛୋଟିଆ କଥାଟିଏ କହିବା ପାଇଁ ଚାହୁଁଛି। ତାହେଲେ ଶୀଘ୍ର କୁହନ୍ତୁ ରୂପସୀ। ଶୁଣିବ ନା? ହଁ ତାହେଲେ ଠିକ ଅଛି। ଏ ବାବୁ ମୋତେ 1 ମିନିଟ୍ ସମୟ ଦିଅନ୍ତୁ। ସଖୀ ମାନେ ଲ, ଆଲେ ଏ ସଖୀ ଜାଣିଛ ସଖୀ, ସେ ଆମ୍ବ ଗଛରେ ସେ ବାବୁ ମୋତେ ଜୀବନ ବଞ୍ଚେଇଲେ ନା। ଏ ସଖୀ ପ୍ରଥମ ଦେଖାରେ ମନେ ମନେ ଭଲ ପାଇ ସାରିছিলে ସାଙ୍ଗ। ସତେ କିଲୋ ମୋ ମନେ କଥା ସେ ବାବୁଙ୍କୁ କହିଦେବି ନା। କହିଦିଅଲୋ ବାପା। ତମେ କିଛି ଭୁଲ ବୁଝିଥିଲେ ସାଙ୍ଗ? ଆଲେ ବାପା ହ୍ୟାଲୋ, ଦେଖିବାକୁ ନା ଭାରି ସୁନ୍ଦର ମ। ସତରେ? ହଁ ତାହେଲେ ମୁଁ ମନେ କଥା କହିଦଉଛି ଲେ ସଖୀ। କହିଦିଅ ମ। ଠିକ ଅଛି ଲେ ସାଙ୍ଗ। ଏ ବାବୁ ଜାଣିଛ ବାବୁ, ଯେତେବେଳେ ତୋତେ ସେ ଆମ୍ବ ତୋଟାରୁ ମୋ ଜୀବନ ବଞ୍ଚେଇଲ ନା, ଏଇ ତୁମ ସୁନ୍ଦର ଚେହେରା ଦେଖି, ସୁନ୍ଦର ଚେହେରା ଦେଖି, ତମର ବୀରପଣିଆ ଦେଖି, ମୋ ବୀରପଣିଆ ଦେଖି, ଏ ମା ମୁଁ ନା ତୁମକୁ ମନେ ମନେ ଭଲ ପାଇ ସାରିଛି। କଣ କହୁଛ ରୂପସୀ? ଦେଖା ହୋଇକି ଟିକେ ମଧ୍ୟ ସମୟ ହୋଇନି, ଆଉ ତୁମେ କଣ କହୁଛ? ନା ନା ରୂପସୀ ଏଇଟା କେବେ ହବନି। ଏ ବାବୁ ସତରେ ପ୍ରଥମ ଦେଖା ତମ ପାଇଁ ମୁଁ ପାଗଳି ହେଇ ସାରିଛି। କହିଲି ନା ମୋତେ ମୋ ବାଟେ ଛାଡ଼ି ଦିଅ, ମୁଁ ଯାଉଛି। ମୁଁ ଏମିତି ପ୍ରେମ ଫେମ ମୁଁ କିଛି ଜାଣିନି। ଏ ବାବୁ ଆସନ ମୋ ପାଖକୁ ଚାଲି ଆସ ନା। ଏ ହଁ। ତୁମ ପ୍ରେମ ପାଇ କଲା ହେଲି ପାଗଳ, କହିଦେଲି ମନ ଖୋଲି ପାଏ ମୁଁ ଭଲ। ତୁମ ପ୍ରେମ ପାଇ କଲା ହେଲି ପାଗଳ, କହିଦେଲି ମନ ଖୋଲି ପାଏ ମୁଁ ଭଲ। ପର ନାହିଁ ମତେ ତ ପର, ହେ ନଗର ଚକା ପ୍ରେମ ସୁରା, ହେ ନଗର ଚକା ପ୍ରେମ ସୁରା, ଚକା ପ୍ରେମ ସୁରା, ହେ ନଗର
କେବେ ଝିଅ ପିଲା ଦେଖିନଥିଲ ନା ଝିଅ ପିଲାଙ୍କୁ ଛୁଇଁ ନଥିଲ ଝିଅ ପିଲାଙ୍କ ହାତ ବାଜିଲେ ଏମିତି ଛିଟକି ଯାଉଛ କାଇଁ ମ ଅଛି ତୁମକୁ ଟିକେ ମଧ୍ୟ ସରମ ଲାଗୁନି ଗୋଟେ ପୁଅ ପିଲାକୁ ଏମିତି କଣ କରେ ମତେ କାହିଁ ଲାଜ ଶରମ ଲାଗିବ ଲାଜ ହଉଛି ଗୋଟେ ଝିଅ ପିଲାଙ୍କର ଗହଣା ଆଉ ମୋ ଗହଣା ତ ତମେ ମତେ କାହିଁକି ଲାଜ ଲାଗିବ କହିଲ କହିଲି ନା ମୁଁ ତୁମକୁ ଭଲ ପାଇନି ବୋଲି ଏ ବାବୁ ସତରେ ତମକୁ ଦେଖିଲା ପରେ ମୁଁ ସବୁ କିଛି ଭୋକ ଶୋଷ ଭୁଲି ଯାଇଛି ଆସନ ଚାଲି ଆସ ନା ଏ ତୁମ ପ୍ରେମ ବାଇକଲ ଖାଉଛି ନା ପିଉଛି ଦିନ ରାତି ତୁମ କଥା ଭାବୁଛି ମୁଁ ଭାବୁଛି ତୁମ ପ୍ରେମ ବାଇକଲ ଖାଉଛି ନା ପିଉଛି ଦିନ ରାତି ତୁମ କଥା ଭାବୁଛି ମୁଁ ଭାବୁଛି ଆସ ଆସ ହାତ ଧର କହୁଛି ମୁଁ କହୁଛି ଭଲ ପାଇ ମତେ ତୁମେ ନେଇଯାଅ କହୁଛି କର ନା ସତ ପର ଏ ନଗର ଚଖା ପ୍ରେମ ସୁର ଏ ନଗର ଚଖା ପ୍ରେମ ସୁର ଚଖା ପ୍ରେମ ସୁର ଏ ନଗର ଚଖା ପ୍ରେମ ସୁର ए माँ पुरुष पिला पाखे एमती राग थाए प्रथम थर पर मुझे देखुची ए बाबू सतरे तमे कौन पे एते राग कहला କହିଲି ନା ମୁଁ ତୁମକୁ ଭଲ ପାଇନି ବୋଲି ମୁଁ କଣ ତମ ଝିଅମାନଙ୍କୁ ଚିହ୍ନିନି ଗୋଟେ ପୁଅକୁ ଭଲ ପାଇବ ଆଉ ଜଣେ ପୁଅକୁ ଦେଖିଲେ ତାଙ୍କ ସହ ଚାଲିଯିବ ଏଇଟା ହଉଛି ଝିଅମାନଙ୍କ ପ୍ରେମ ए सब झील किंतु समान नुहंती आ सब पुआ किंतु समान नुहंती हेले बाबू मो परी झिया ए दुनिया रे ए सदापुर गाँव रे खोजिले भी जमारे भी पाइबानी ना ମୁଁ ଠିକ ଜାଣିଛି ତୁମେ କେମିତିକା ଝିଅ ଏବେ ହିଁ ଜାଣିପାରିଲି ए केमितिका झिया हेले मते भल पाइबानी काहेकि ଆରେ ଭଲ ପାଏ ବୋଲି ମତେ କରୁଛୁ ପ୍ରେମ सतरे ଝିଅ ହୋଇ ନାହିଁ ଟିକେ ଲାଜ ସରମ हाँ परा ଆରେ ଭଲ ପାଏ ବୋଲି ମତେ କରୁଛୁ ପ୍ରେମ ଝିଅ ହୋଇ ନାହିଁ ଟିକେ ଲାଜ ସରମ ମଥା ଗରମ ମଥା ଗରମ ମଥା ଗରମ ମଥା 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 ଗରମ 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 ଆରେ କହିଲି ନା ମୁଁ ତୁମକୁ ଭଲ ପାଇନି ବୋଲି काहेकि भल पाइबानी कहला ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି हेले केमिति भल पाइबानी ଯେତେ କାଲେ ପ୍ରେମ ପରୀକ୍ଷା ମିଳିବନି ପ୍ରେମ ଭିକ୍ଷା ଯେତେ କାଲେ ପ୍ରେମ ପରୀକ୍ଷା ମିଳିବନି ପ୍ରେମ ଭିକ୍ଷା ଆଜିକାଲି କଳିଯୁଗେ ନାହିଁ ଧର୍ମ ଝିଅ ହୋଇ ନାହିଁ ଟିକେ ଲାଜ ସରମ ଆଜିକାଲି କଳିଯୁଗେ ନାହିଁ ଧର୍ମ ଝିଅ ହୋଇ ନାହିଁ ଟିକେ ଲାଜ ସରମ ମଥା ଗରମ
ସତରେ ଶ୍ରାବଣୀ ତମେ ସତରେ ପାଗିଲ ହେଇଯାଇଛ କହିଲି ନା ମୁଁ ତୁମକୁ ଭଲ ପାଇନି ବୋଲି ଓ ତମେ କ'ଣ ପାଇଁ ଭଲ ପାନି ମୁଁ ଭଲ ଭାବରେ ଜାଣି ସାରିଛି। ଆଲେ ସଖୀ ମାନେ ଜାଣିଛ ସଖୀ ତମେ ଅଛ ବୋଲି ନା ସେଇ ବାବୁ ମତେ ଭଲ ପାଉନାହାନ୍ତି ନା ସଖୀ। হ্যালো আলে আলে আপা আপা হ্যালো হ্যালো আমি আছি বলি কিনা সে বাবুটা লাজে যাচ্ছিলেন লো আমি না তোমাকে সেটি অপেক্ষা করছি বলো তো সে বাবুকে না ফটো আসবে লো আলে ସାଙ୍ଗ হ্যালো ତମେ ଯାଅ ସେ ବରଗଛ ମୂଳରେ ଟିକେ ଅପେକ୍ଷା କରିବଲେ ସଖୀ। ମୁଁ ନାଇଁ ବାବୁଙ୍କ ସାଙ୍ଗରେ ଟିକେ କଥା ହେଇକି ଆସିଲେ ସାଙ୍ଗ। ঠিক আছে লো ଯାଅଲେ ସଖୀ ମାନେ ସତରେ ବରଗଛରେ ଯାଇ ଟିକେ ଅପେକ୍ଷା କରଲେ ସାଙ୍ଗମାନେ। ঠিক আছে লো আলে আপা ଦେଖିକରି ପଠେଇବା লো ଶୀଘ୍ର ଶୀଘ୍ର ଆସିବା ମା ହଁ ମ ତମେ ସେମିତି ଭାବନି ନା ସଖୀ। ମୁଁ ନା କଳେ ବଳେ ସେ ବାବୁଙ୍କୁ କଥା ହେଇ ଶୀଘ୍ର ଶୀଘ୍ର ତମ ପାଖକୁ ଚାଲି ଆସିବିଲେ ସାଙ୍ଗ। ঠিক আছে লো আলে আপা ହଁ তাহলে আমার ছিল ତମେ ଯାଉଲେ ସେ ବରଗଛ ମୂଳରେ ଟିକେ ଅପେକ୍ଷା କରିବିଲେ ସାଙ୍ଗ। ঠিক আছে লো আপা ହ୍ୟାଲୋ তাহলে আসছিল ଏ ବାବୁ ଜାଣିଛ ବାବୁ ମୋ ସାଙ୍ଗମାନେ ଏବେ ଚାଲିଗଲେ। ଦେଖ ଏବେ ତମେ ଆଉ ମୁଁ ଏ ନିରୀହ ଆମ୍ବ ତୋଟାରେ ଆମେ 2 ଜଣ ରହିଥିଲେ ବାବୁ। ଏ ବାବୁ ଜାଣିଛ ମୁଁ ନା ସେଇ ଗଛରୁ ଆମ୍ବ ତୋଳିକି ଆଣିଛି। ଏଇ ଗାଁର ଯେତେ ମଉସା ମାଉସୀ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ସେ ଆମ୍ବଟା ଦେଇଛି ଖାଇବା ପାଇଁ। ଆଚ୍ଛା। ଆଉ ଜାଣିଛ ମୋ 4 ଜଣ ସଖୀଙ୍କୁ ବି ଦେଇଛି। ମୋ 4 ଜଣ ସଖୀ ବି ଖାଇଛନ୍ତି ଲୋ ବାବୁ। ହେଲେ ତମେ ତ ଅତିଥି ନା ତମେ ବି ଏଇ ଆମ୍ବଟା ଟିକେ ଖାଇଦିଅ ନା। ମୁଁ ପୁଣି ତମ ଆମ୍ବ ଖାଇବି ହଁ ବାବୁ ନା ନା ମୁଁ ତୁମ ଝିଅମାନଙ୍କୁ ଠିକ ଭାବରେ ଜାଣିଛି ସେ ଆମ୍ବରେ ତମେ ଯଦି କିଛି ମିଶାଇଥିଲେ ନା ନା ଏ ଶ୍ରାବଣ ଠିକ ଭାବରେ ଜାଣିଛି ଝିଅମାନଙ୍କୁ ଏ ବାବୁ ସେ ଆମ୍ବରେ ମୁଁ କ'ଣ ମିଶେଇବି କହିଲ? ଆମ୍ବ ନା ସେ ଗଛରୁ ପଡୁଛି ନା ଗଛରୁ ତୋଳି ଆଣିଲେ ଆସୁଛି। ସେ ଆମ୍ବରେ ମୁଁ କେମିତି ମିଶେଇବି? ମୋ କଥାକୁ ବିଶ୍ୱାସ କର ବାବୁ। ଦେଖ ଏଇ ଆମ୍ବଟା ଟିକେ ଖାଇଦିଅ। ଏବେ ନା ତମେ ଯିବ ତମ ରାସ୍ତାରେ ଆଉ ମୁଁ ଯିବି ମୋ ରାସ୍ତାରେ। ତାହେଲେ ମୋତେ ବି ଭୋକ ଲାଗୁଛି ତାହେଲେ ଦେଇଦିଅ ସତ କହୁଛି ତମ ସାମ୍ବର କିଛି ମିଶେଇନା ତ? ନାଇଁ ବାବୁ ସେମିତି କିଛି ନାହିଁ। ତମେ ସେଠି ବସି ପଡ଼ ମୁଁ ଆମ୍ବ ନେଇକି ଆସୁଛି। ତାହେଲେ ଠିକ ଅଛି ହଁ ବାବୁ।
ସେ ଶ୍ରାବଣୀ ଆଡ଼କୁ ମୋ ମନ କାହିଁକି ଆକର୍ଷିତ ହୋଇଯାଉଛି। ଆଉ ଏ ମନ ତାଙ୍କ ହିଁ ନିକଟକୁ ଡାକି ନେଉଛି। ଶ୍ରାବଣୀ, ହ୍ୟାଲୋ ଏ ଶ୍ରାବଣୀ, ମୋ କଥା ଶୁଣିପାରୁଛ ନା? ଶ୍ରାବଣୀ, ଏ ଶ୍ରାବଣୀ! ଏ ବାବୁ ତମେ ମତେ ଡାକିଲ, ହଁ, ହେଲେ କଣ ହେଇଛି ଯେ ଏତେ ପାଟି କରି ଡାକିଲ କାହିଁକି? କ'ଣ ପାଇଁ ଡାକିଲି? ହଁ ତମେ କ'ଣ କିଛି ବୁଝିପାରୁନ? ମାନେ କଣ ହେଇଛି କି? ଆଉ ଶ୍ରାବଣୀ, ମୁଁ ନା ଏ ଆମ୍ବ ଖାଇଲା ପରେ ତୁମ ଆଡ଼କୁ ମୋ ମନ ଆକର୍ଷିତ ହୋଇଯାଉଛି। କଣ କହିଲ? ମୁଁ କିଛି ବି ବୁଝି ପାରୁନି। ଆରେ ପାଗିଲି, ତୁମେ କ'ଣ କିଛି ବୁଝିପାରୁନ? ନାଇଁ ମ ମୁଁ କ'ଣ କହିବାକୁ ଚାହୁଁଛି ନା, ମୁଁ ତୁମକୁ ଭଲ ପାଏ। ଏ ବାବୁ କଣ କହିଲେ ଆଉଥରେ କୁହ ତ। ଆରେ ବାବା, ମୁଁ ତୁମକୁ ମୋ ହୃଦୟ ଠାରୁ ମଧ୍ୟ ସତରେ ଗୋଟେ କଥା କହିବା ପାଇଁ ଚାହୁଁଛି। ଆରେ କୁହ। ଏ ବାବୁ ଆସ ପ୍ରେମ କୁଞ୍ଜେ ମୋ ଜୀବନର ସାଥୀ, ପ୍ରେମ ତରଙ୍ଗରେ ଆମେ ଦୁହେଁ ଯିବା ମାତି। ଆସ ପ୍ରେମ କୁଞ୍ଜେ ମୋ ଜୀବନର ସାଥୀ, ପ୍ରେମ ତରଙ୍ଗରେ ଆମେ ଦୁହେଁ ଯିବା ମାତି। ଉଡ଼ି ଉଡ଼ି ବୁଲୁଥିମା ଦୁହେଁ ପ୍ରଜାପତି, ଉଡ଼ି ଉଡ଼ି ବୁଲୁଥିମା ଦୁହେଁ ପ୍ରଜାପତି। ଆସ ପ୍ରେମ କୁଞ୍ଜେ ମୋ ଜୀବନର ସାଥୀ, ପ୍ରେମ ତରଙ୍ଗରେ ଆମେ ଦୁହେଁ ଯିବା ମାତି। ଏ ବାବୁ ସତରେ ତମକୁ ଦେଖିଲା ପରେ ସତରେ ସବୁ କିଛି ପୁରାପୁରି ଭୁଲି ଯାଇଛି ବାବୁ। ଏ ତୁମେ ମୋର ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋହର ମନ୍ଦିର, ତୁମେ ମୋର ଦୀପ, ତୁମେ ମୋ ଠାକୁର, ତୁମେ ମୋ ଗଳାର ହାର। ମୋର ଶଙ୍ଖା, ତୁମେ ମୋ ସିନ୍ଦୁର, ତୁମେ ମୋହର ମନ୍ଦିର, ତୁମେ ମୋର ଦୀପ, ତୁମେ ମୋ ଠାକୁର, ତୁମେ ମୋ ଗଳାର ହାର। ସାତ ଜନମରେ ଆମେ ଯିବା ହାତୀ ହାତୀ, ସାତ ଦରିଆରେ
सतरे आम मिलन तिथि सरी जाइछि एबे तमे मते तम घर को नै चलो ना रूपसी मु तुमको मो घर को नहीं जाई पारिबी ना रूपसी ले काहे की बाबू मु तुमको गोटे कथा लुचेई रखिछि श्रावणी को कथा बाबू पिता माता मते घर तेजा पुत्र कहि जाइछन्ति हेले रूपसी ए श्रावण तुमको कथा दउछि देख बाबू मु जने निरीह झियो मु जने सबरी झियो मो बापा माना सतरे से जंगल को जाई से पशु पक्षी को मारी आनी मते खोइले मु खाउथुली हेले बाबू मो बापा मां को मु छाड़ी की तम पाख को आसीची हेले तमे मते अधा रास्ते छाड़ी चली जीवनी तो कहली ना मु तुमको केबे मते छाड़ी पारिबिनी तेबे ठीक अछि बाबू अति शीघ्र तम बापा मां को कही मते तम घर को बहू करी नहीं जाओ ताले श्रावणी मु आसुची तेबे ठीक अछि बाबू तमे शीघ्र जाई कि शीघ्र फेरी आसीबो मु तमको विदाय देउची बाबू गोटे मोर तभी बंची पारिबिनी से बाबू तांको बापा मां को पाख को जाइचंती हेले तांको बापा मां को अनुमति मागी मते शीघ्र शीघ्र तांको घर को बहु करी नहीं जानती प्रभु मते शीघ्र शीघ्र तांको घर को बहु करी नहीं जानतु मु एति कि तुम पाखरे प्रार्थना करूची बाबू एति कि तुम पाखरे प्रार्थना करूची हेले हेले मु बापा मां को छाड़ी ए जंगल को चली आसीली हेले मु आ घर को केमिति जाई पारिबी ना ना मु ना मो चारजणी सखी पाख को जीवी से बरगछ मूल मत अपेक्षा करती जाए मो सखी मान मो खुशी खबर कथा कहीदेवी हाँ हाँ कहीदेवी।